ନାଇଁ ନାଇଁ ପେଟ୍ରୋଲ ଡିଜେଲ ପାଇଁ ଆମର ଡକା ହେଇଛି ବୁଧବାର ଦିନ ପ୍ରାଥମିକ ମିଟିଂ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ବସିବୁ ଆମେ ଯଦି ରେଟ୍ ନ କମେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଘେରାଉ କରିବୁ ପ୍ରତ୍ୟେକ ଜିଲ୍ଲାପାଳ ଅଫିସି ଘେରାଉ କରିବୁ ଡିଜେଲ ପେଟ୍ରୋଲ ଗ୍ୟାସ ଆଉ ଦରଦାମ ଯଦି ନ କମେ କଂଗ୍ରେସ ଦଳ ତରଫରୁ ବିରାଟ ଡାକରା ଦେଉଛୁ ଆମେ ପଦାକୁ ବାହାରିବୁ ବିଚ୍ ରାସ୍ତାରେ ଯେମିତି ଲୋକଙ୍କର କମିବ ଦରଦାମ କମିବ ରେଟ୍ କରିବୁ କମିବ ଟ୍ୟାକ୍ସ ସେଥିପାଇଁ ଆନ୍ଦୋଳନ କରିବୁ ସିଏ ଭୋଟ ପାଇଛନ୍ତି ପଇସା ଦେଇକିରି ଏଇ ପଇସା ନେଇକି ପାଇଛନ୍ତି ସିଏ ତାଙ୍କର କରିବେ ଆମେ ଆମର କରିବୁ ଗରିବ ଜନସାଧାରଣଙ୍କୁ ନ୍ୟାୟ ଦେବୁ ରେଟ୍ କମିବ ଡିଜେଲ ପେଟ୍ରୋଲ ଗ୍ୟାସ ଦରଦାମ ଏକମାତ୍ର ଡାକରା ହେବ କଂଗ୍ରେସର ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ସମସ୍ତେ ମିଶିକି ଆମେ ଆଦିବାସୀ ହରିଜନ ମାଇନର କମିଟି କରିବୁ।